ଜୟ ଜଗନ୍ନାଥ ସାଙ୍ଗମାନେ, ସାଗରିକା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ନୂଆ ଜାଗାକୁ ନେଉଛି। ସେ ନୂଆ ଜାଗାଟା ଆମର ଢେଙ୍କାନାଳ ଜିଲ୍ଲାର ଗୁଡ଼ିଆ କାଟେଣୀ ଆଗକୁ ଗୋଟେ ଗାଁ ଅଛି। ସେ ନାଁର ଗାଁର ନାଁଟା ହେଉଛି ଧଳପୁର। ତ ସେଇଠି ଗୋଟେ ମନ୍ଦିର ଅଛି ଆଉ ସେଠି ବ୍ରାହ୍ମଣୀ ନଦୀ ଯାଇଛି। ଆପଣମାନଙ୍କୁ ଏବେ ମୁଁ ଦେଖାଉଛି ସେ ମନ୍ଦିର। ଦେଖନ୍ତୁ, ଇଏ ହେଉଛି ଆମର ଶିବ ମନ୍ଦିର। ଆପଣ ତ ବୃଷଭଙ୍କୁ ଦେଖି ଜାଣିସାରିଥିବେ। ଏବେ ଦେଖନ୍ତୁ, ଏଇ ସାଇଡ଼୍ରେ କେତେ ଗଛ ଲାଗିଛି। ଏଠି କୋଳି ଗଛ, ଆମ୍ବ ଗଛ, ବହୁତ ପ୍ରକାର ଗଛ ଲାଗିଛି, ବେଲ ଗଛ, ସବୁ ସିନେରୀ ପାଇଁ ଗଛ ବି ଲଗା ହେଇଛି। ଇଏ ହେଉଛି ଆମର ଶିବଙ୍କ ମନ୍ଦିରର ଗେଟ୍ଟା, ସାମ୍ନା ପଟଟା। ଏବେ ଦେଖନ୍ତୁ, ମୁଁ ମନ୍ଦିର ଭିତରକୁ ଯାଇ ଆପଣମାନଙ୍କୁ ଦେଖେଇବି। ଏପଟେ ଆମର ମାଆଙ୍କ ପୂଜା ହେଉଛି ଏଇଠି ବି, ଆଉ ତା ପାଖରେ ଶନିଙ୍କର ହେଉଛି। ଏବେ ଆମେ ମନ୍ଦିର ଭିତରକୁ ଯାଇ ଦେଖାଉଛି। ଦେଖନ୍ତୁ, ଏଇଠି ଆମର ଏବେ ମନ୍ଦିରରେ ପୂଜା ଚାଲିଛି। ଦେଖିପାରୁଥିବେ, ଏଠି ଆମର ଏବେ ପୂଜା ଚାଲିଛି। ମୁଁ ପ୍ରଣାମ କରିକି ଏବେ ଆସି ସାରିଲିନି। ଏବେ ଚାଲନ୍ତୁ ଦେଖିବା, ନଦୀ କୂଳକୁ ଯିବା। ଦେଖନ୍ତୁ, ମୁଁ ଏବେ କେମିତି ଡଙ୍ଗାରେ ବସିଯାଇଛି ଆସିକି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଡଙ୍ଗାରେ ବସୁଛି, କିନ୍ତୁ ମୁଁ ଆରପଟ ସାଇଡ଼୍କି ଯିବିନି କି ଡଙ୍ଗାରେ ବୁଲିବିନି, କାରଣ ସେ ହେପଟ ସାଇଡ଼୍କି ହିଁ ନେବେ। ଏବେ ମୁଁ ଟିକେ ଷ୍ଟାଇଲ୍ ମାରିଦେଲି ଡଙ୍ଗାରେ ବସିକି। ଫୁଲ୍ ଭିଡ଼ିଓଟା ଦେଖିବା ପାଇଁ କହିଲି ମୋ ସ୍ୱାମୀଙ୍କୁ। ଦେଖିପାରୁଥିବେ କେତେ ବଡ଼ ନଦୀ, ଆଉ ପାଣି ବି ବହୁତ ଛାଡ଼ି ଦେଇଛନ୍ତି, ସେଥିପାଇଁ ବହୁତ ପାଣି ଅଛି। ଏବେ ମୁଁ ଟିକେ ଷ୍ଟାଇଲ୍ ମାରିକି ଗୋଡ଼ଟାକୁ ଦେଖେଇଦେଲି ପାଣିରେ ଥୋଇକି। ଏବେ ଦେଖିପାରୁଥିବେ, ଏଠି ଡଙ୍ଗାଟା ଆରପଟ ସାଇଡ଼୍କୁ ଯାଉଛି। ଆମେ କିଛି ଜିନିଷ ପଠାଇବାର ଥିଲା, ତ ସେଥିପାଇଁ ଆମେ ଆସିଥିଲୁ ଜିନିଷ ଦେବା ପାଇଁ ଆରପଟ ସାଇଡ଼୍କୁ। ଦେଖନ୍ତୁ, ଏବେ ଡଙ୍ଗା ଗଲା ଆରପଟ ସାଇଡ଼୍ କୂଳକୁ। ସେଠି ବାପା ଅପେକ୍ଷା କରିଛନ୍ତି, ଜିନିଷ ଆସିକି ନେଇଯିବେ। ଆଉ ଏବେ ଆମେ ଚାଲିଲୁ ଘରକୁ। ଟାଟା, ବାଏ ବାଏ, ଦେଖା ହେବ ନ୍ୟୁ।